ଆମର ଏ ବର୍ଷ ଆଜି ଯାଏ ପ୍ରାୟ 10 ଲକ୍ଷ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆମର ଟାର୍ଗେଟ ଅଛି ଖରିଫ ପାଇଁ 44 ଲାକ୍ କ୍ୱିଣ୍ଟଲ୍ସ ଏବଂ ରବି ପାଇଁ 9 ଲାକ୍ ଟୋଟାଲ 53 ଲାକ୍ କ୍ୱିଣ୍ଟଲ୍ସ ଅଛି ପ୍ୟାଡି ତାର ରାଇସ୍ ଇକ୍ୱିଭାଲେଣ୍ଟ ହେବ ପ୍ରାୟ 36 ଲାକ୍ସ ନଭେମ୍ବର 1st ଷ୍ଟାର୍ଟ ହେବ ବରଗଡ଼ ଏବଂ 7th ବୋଧେ କଳାହାଣ୍ଡି ବଟ୍ ଆକ୍ଚୁଆଲ ଅପରେସନ୍ ଆମର 15th ନଭେମ୍ବରରୁ ଆରମ୍ଭ ହେବ ବୋଲିକି ଆମେ ଆଶା କରୁଛୁ ଯାହା ଗଲା ବର୍ଷର ଯେଉଁ ସବୁ ଏକ୍ସପିରିଏନ୍ସ ଅଛି ଏବଂ ଏ ବର୍ଷର ଗୋଟେ ମୁଖ୍ୟ ଫିଚର ହେଉଛି ଯେ ଆମର ଚାଷୀମାନଙ୍କ ପାଖକୁ ଡାଇରେକ୍ଟଲି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ମିନିମମ୍ ଡିଲେ